हेलो हाय सावन देखते पुराना घर 150 ना 200 पुराना घर देखते सावन दादा भाई दादा को घर बापार बापा को घर देखते सावन घर पुराना बहुत पुराना घर হচ্ছে 300 ବର୍ଷର ଘର ଦେଖନ୍ତୁ ସାଙ୍ଗମାନେ ହେଉଛି ଆମ ପଛ ଫଟୋର ବାରଣ୍ଡା ସାଇଡ଼ରେ କାଙ୍କଡ଼ କୁମୁଡ଼ା ସବୁ ଲଗା ହେଇଛି ଦେଖନ୍ତୁ ଆମ୍ବ ଲେମ୍ବୁ ଗଛ ଆମ ପଛପଟ ବାଡ଼ି ଦେଖନ୍ତୁ ସାମାନ କାଲି ଦେଖେଇଥିଲେ ଆମ ନୂଆ ଘର ସେଠି ଶୋଇବା ଘର ଏ ହେଉଛି ଆମ ପୁରୁଣା ଘର 150 ହବ ନା 200 ବର୍ଷ ହବ ବାପାଙ୍କର ଘର ଆମେ ଏବେ ଅଛୁ ହେଉଛି ଆମ ପୁରୁଣା ଘର ଏ ହେଉଛି ଆମ ପଛପଟ ବାଡ଼ି ଦେଖନ୍ତୁ ସାମାନ ଦେଖିକି ଟିକେ କହିବେ ହେଉଛି କୁଣ୍ଡା ପତ୍ର କୁଣ୍ଡା ପତ୍ର ବୋଇତାଳୁ ପତ୍ର ସବୁ ହେଉଛି ଆମ ପଛପଟ ବାଡ଼ି ଆମେ ହେଉଛି ଦଉଣା ଫୁଲ ଦେଖନ୍ତୁ ସାଙ୍ଗମାନେ ହେଉଛି ଆମ ପଛପଟ ବାଡ଼ି ସେଟା ହେଉଛି ଆମ ଲାଟ୍ରିନ୍ ଘର ସେଠି ତ ୟୁଜ୍ ହେଉନି ସେଠି ରଖାହେଉଛି ସାମାନ ଯାକ ଏ ହେଉଛି କାଙ୍କଡ଼ ଏଠି କାଙ୍କଣ ହବ ତାର ଫୁଲ ତ ଫୁଟିନି ଫୁଲ ଫୁଟିଲେ ତାକୁ ଫୁଲକୁ ଫୁଲ ମିଶାଇଲେ କାଙ୍କଣ ହୁଏ
হচ্ছে আমার ଗାଧେଇବା ଘର। ହଁ ହଁ ଆସୁଛି। ସାଙ୍ଗମାନେ ମତେ ଚାନ୍ଦିନୀ ଡାକୁଛି ଚା ପିଇବା ପାଇଁ। ଏଠି ଆମେ ଗାଧେଇବା। ठीक आहे लाद कुठं मला गादायला बरायला नासून बसता कोणा देखते मला आपण राहिले